ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ବିଶ୍ୱନାଥ। କମ୍ରେଡ୍ ଅଲିକ ଚକ୍ରବର୍ତ୍ତୀଙ୍କୁ ତୁରନ୍ତ ଖଲାସ ଓ ରାଷ୍ଟ୍ର ଦମନ ବନ୍ଦ ଦାବିରେ ବ୍ରହ୍ମପୁରରେ ବିକ୍ଷୋଭ ପ୍ରଦର୍ଶନ, ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। ଭାଙ୍ଗର ଜନ ଆନ୍ଦୋଳନର ନେତା ତଥା CPIML ରେଡ୍ ଷ୍ଟାର୍ ପଲିଟି ବ୍ୟୁରୋ ସଦସ୍ୟ କମ୍ରେଡ୍ ଅଲିକ ଚକ୍ରବର୍ତ୍ତୀଙ୍କୁ ତୁରନ୍ତ ଓ ନିଃସର୍ତ୍ତ ଖଲାସ ଦାବି ସହିତ ଦଳିତ ଆନ୍ଦୋଳନ ସମର୍ଥକ ତଥା ଅଧିକାର କର୍ମୀ ଆଡ଼ଭୋକେଟ୍ ସୁରେନ୍ଦ୍ର ଗଡ଼ଲିଂ, ପ୍ରଫେସର ସୋମା ସେନ, ସୁଧୀର ଧବାଲେ, ମହେଶ ରାଉତ, ରୋନା ବିଲସନ୍ ଆଦିଙ୍କୁ ତୁରନ୍ତ ଖଲାସ କରିବା, ଏଥିସହ ଗତକାଲି ରାତିରେ ଗିରଫ କରିଥିବା ତୁଟିକୋରିନ୍ ଆନ୍ଦୋଳନର ଓକିଲ ବଞ୍ଚିନାଥନ ଏବଂ ଗତ ମଙ୍ଗଳବାର ଦିନ ଗିରଫ ହୋଇଥିବା ଛାତ୍ରନେତ୍ରୀ ତଥା ସାଲେମ ଚେନ୍ନାଇ ଗ୍ରୀନ କରିଡର ବିରୋଧୀ ଆନ୍ଦୋଳନର ନେତ୍ରୀ କୁମାରୀ ଭାଲରମିଥିଙ୍କୁ ତୁରନ୍ତ ଖଲାସ କରିବା ସହିତ ଜନ ଆନ୍ଦୋଳନ ଓ ଭିନ୍ନମତ ଉପରେ ଦମନଲୀଳା ବନ୍ଦ କରିବା ଦାବିରେ ବ୍ରହ୍ମପୁର କମାପଲ୍ଲୀ ଛକ ବୈଦ୍ୟନାଥପୁର ଥାନା ସମ୍ମୁଖରେ ଏକ ବିଶାଳ ଗଣବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। CPIML ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ଆହ୍ୱାନରେ ଅନୁଷ୍ଠିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଆନ୍ଦୋଳନର ନେତା ଅବନୀ ଗୟା ଅଧ୍ୟକ୍ଷତା କରିଥିଲେ। ହେତୁବାଦୀ ମାନବବାଦୀ ସଂଗଠନର ମୁଖ୍ୟ ଇଞ୍ଜିନିୟର ରାଜା ସୁରେଶ, CPIML ନ୍ୟୁ ଡେମୋକ୍ରେସିର ରାଜ୍ୟ ସମ୍ପାଦକ କମ୍ରେଡ୍ ଭଲଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଶା ଦଳିତ ଅଧିକାର ମଞ୍ଚର ନେତା ଭିକାରୀ ଚରଣ ନାୟକ, ବନବାସୀ ସୁରକ୍ଷା ପରିଷଦର ନେତା ବିଜୟ ସ୍ୱାଇଁ, ହେତୁବାଦୀ କର୍ମୀ କାମେଶ୍ୱର ବାବୁ, ଆଦିବାସୀ ନେତା ଟୁନା ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଶ୍ରମିକ ନେତା ରାମଚନ୍ଦ୍ର ବାଦତ୍ୟା ଆଜି ଏହି ବିକ୍ଷୋଭରେ ସାମିଲ ହୋଇ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ମଧ୍ୟାହ୍ନ 12 ଘଟିକା ସମୟରେ ସେଠାରୁ ଏକ ଶୋଭାଯାତ୍ରାରେ ଯାଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଦେଶର ରାଷ୍ଟ୍ରପତି ରାମଚନ୍ଦ୍ର କୋବିନ୍ଦଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ CPIML ରେଡ୍ ଷ୍ଟାର ପାର୍ଟି ରାଜ୍ୟ ସମ୍ପାଦକ ମଧ୍ୟ ଯୋଗଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ।